ସମ୍ପ୍ରତି ଉତ୍ତରପ୍ରଦେଶ ରାଜ୍ୟ ସରକାର ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟାକୁ ହ୍ରାସ କରିବା ପାଇଁ ଉପହାର ଡି ଡି ଯୋଜନା ଆରମ୍ଭ କରିଛନ୍ତି ସମ୍ପ୍ରତି ଯଶିତ ରଞ୍ଜନ ସିକଦାର ଏସ୍ଇ ସିର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନିକଟରେ ହରିୟାଣା ରାଜ୍ୟ ସରକାର ଅଭିନେତ୍ରୀ ମିତା ବାସିସ୍ଥା ମନୋରଞ୍ଜନ ନୀତି ପରିଷଦର ଚେୟାରମ୍ୟାନ୍ ଭାବରେ ନିଯୁକ୍ତ କରିଛନ୍ତି ନିକଟରେ ଉତ୍ତରପ୍ରଦେଶ ରାଜ୍ୟ ସରକାରରେ ନନ୍ଦିନୀ କୃଷକ ସମୃଦ୍ଧି ଯୋଜନା ଆରମ୍ଭ କରିଛି ନିକଟରେ ଆନ୍ତର୍ଜାତୀୟ ହକି ଫେଡେରେସନ୍ ଏଫ୍ଆଇଏଚ୍ ପାକିସ୍ତାନ ଦେଶରୁ ଅଲମ୍ପିକ୍ ଯୋଗ୍ୟତା ଆୟୋଜନ କରିବାର ଅଧିକାର ପ୍ରତ୍ୟାହାର କରି ନେଇଛି ନିକଟରେ ଅନ୍ତର୍ଜାତୀୟ କ୍ରିକେଟର ସୁମାନ ଗିଲ୍ ଆଇ ସି ସି ଓଡ଼ିଆଇ ରାଙ୍କିଂରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସମ୍ପ୍ରତି ଯୁବ କଂଗ୍ରେସର ଜାତୀୟ ସାଧାରଣ ସମ୍ପାଦକ ରାଧାରାମୟା କର୍ଣ୍ଣାଟକ ଟେବୁଲ ଟେନିସ୍ ଆସୋସିଏସନ୍ର ସଭାପତି ଭାବରେ ନିଯୁକ୍ତ ହୋଇଛନ୍ତି প্ৰসিদ্ধ অভিনেতা হাস্য অভিনেতা সত্যন্দৰ কুমাৰ খছালাৰ চৌৰাশী বৰ্ষ বয়সৰে দেহ হৈ উনৈছশ বয়ানবে বেজ আই এফ এছ অধিকাৰী গোপাল বাগলে অষ্ট্ৰেলিয়া ভাৰতৰ হাই কমিশনৰ ভাৱে নিযুক্ত হৈছিল ସମ୍ପ୍ରତି ପୂର୍ବ ଦିଲ୍ଲୀରେ ଲୋନି ଅଞ୍ଚଳରେ ପ୍ରଥମ ଦିବ୍ୟାଙ୍ଗ ପାର୍କ ନିର୍ମାଣ ହେବ ଏସିଆ କପ୍ରେ ସର୍ବାଧିକ ୱିକେଟ୍ ନେଇଥିବା ଭାରତୀୟ ବୋଲର୍ କିଏ ହୋଇଛନ୍ତି ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରବୀନ୍ଦ୍ର ଜାଡ଼େଜା ପରବର୍ତ୍ତୀ ପ୍ରଶ୍ନ ପଞ୍ଚମ ଜାତୀୟ ହ୍ୱିଲ୍ ଚେୟାର ରଗ୍ବି ଚାମ୍ପିୟନ୍ସିପ୍ ଦୁଇ ହଜାର ତେଇଶ କିଏ ଜିତିଛନ୍ତି ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହାରାଷ୍ଟ୍ର ପରବର୍ତ୍ତୀ ପ୍ରଶ୍ନ ବିଶ୍ୱର ସର୍ବୋଚ୍ଚ ଯୁଦ୍ଧ ବିମାନ କେଉଁଠାରେ ବିକଶିତ ହେଉଛି ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଲଦାଖ ପରବର୍ତ୍ତୀ ପ୍ରଶ୍ନ ୟୁଏସ୍ ଓପନ୍ ଦୁଇ ହଜାର ତେଇଶ ମହିଳା ଏକକ ଟାଇଟଲ କିଏ ଜିତିଛନ୍ତି ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କୋକ ପରବର୍ତ୍ତୀ ପ୍ରଶ୍ନ ଇଣ୍ଡୋନେସିଆ ମାଷ୍ଟର୍ସ ଦୁଇହଜାର ତେଇଶରେ କେଉଁ ଖେଳାଳି ପୁରୁଷ ଏକକ ଟାଇଟଲ୍ ଜିତିଥିଲେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କିରାନ୍ ଜର୍ଜ